ବର୍ଷା ପାଣିର କୌଣସି ରଙ୍ଗ ନଥାଏ, କିନ୍ତୁ ସିଏ ଯେତେବେଳେ ପୃଥିବୀ ପୃଷ୍ଠରେ ବରଷି ଥାଏ ନା, ତେବେ ସେ ପୁରା ପୃଥିବୀକୁ ରଙ୍ଗୀନ କରିଦେଇଥାଏ। ଯଦି ତମେ ଚାହୁଁଛ କି ତମେ ଆସିଲେ ତମ ଆଗରେ କେହି ଛିଡ଼ା ହେଇ ନ ରୁହନ୍ତୁ, ତେବେ ଏମିତି ସଫଳତା ବସି ରହିଲେ ମିଳିବନି। ଯେତେବେଳେ ତୁମେ ଆସିବ ତ ଲୋକମାନେ ତାଳି ବଜାଇବା ପାଇଁ ବାଧ୍ୟ ହେଇଯିବେ। ସଫଳତା ଏମିତି ହେବା ଦରକାର। ସଫଳତାର ପାଦ ଥାଇନି, ତାକୁ ପାଇବାକୁ ହେଲେ ତା ପାଖକୁ ଯିବାକୁ ପଡ଼େ। ସକାଳକୁ ସବୁବେଳେ ସେଇମାନେ ହିଁ ଅପେକ୍ଷା କରନ୍ତି ଯାହାକୁ ଛକ ଯାଏଁ ଯିବାର ଅଛି, କିନ୍ତୁ ଯାହାକୁ ମାଇଲ୍ ମାଇଲ୍ ଚାଲିବାର ଅଛି ତାକୁ ରାତିରୁ ହିଁ ବାହାରିବାକୁ ପଡ଼ିଥାଏ। କାହିଁକିନା ଚାନ୍ଦ ଆଉ ସୂର୍ଯ୍ୟ ଏ ଦୁଇ ଜଣ ଯାକ ଚମକିଥାନ୍ତି, କିନ୍ତୁ ଯିଏ ଯାହାର ସମୟରେ, ସେଇଥିପାଇଁ ପରିଶ୍ରମକୁ ସମୟ ଦିଅ। କାହିଁକିନା ଭାଗ୍ୟ ତା ସମୟରେ ସେ ନିଶ୍ଚୟ ଦିନେ ଚମକିବ। ମଣିଷର ଡେଣା ନାହିଁ, ତଥାପି ସେ ଆକାଶରେ ପହଞ୍ଚି ପାରିଲା। କିଏ କହିଲା ପଡ଼ିବା ପାଇଁ କେବଳ ଡେଣା ଦରକାର? ଗୋଟେ କଥା ସବୁବେଳେ ମନେ ରଖିଥିବ, ସବୁବେଳେ ଭିଡ଼ର ଆଗରେ ଚାଲିବ। ଯଦି ଭିଡ଼ର ପଛରେ ଚାଲିବ ତେବେ ଭିଡ଼ କେବେ ତୁମ ପଛରେ ଚାଲିବନି। ଯେଉଁ ମଣିଷର ଜୀବନରେ କଷ୍ଟ ନାହିଁ ତେବେ ବୁଝିଯିବ ସେ ଭୁଲ ରାସ୍ତାରେ ଅଛି। ଯେମିତି ଟପା ଟପା ପାଣିରୁ ଗୋଟେ କଳସ ଭର୍ତ୍ତି ହେଇଯାଏ, ସେମିତି ଛୋଟ ଛୋଟ ଭୁଲରୁ ଯିଏ ଶିଖିନିଏ ସିଏ ହିଁ ମଣିଷ ହେଇଥାଏ। ସେଇଥିପାଇଁ ସବୁ କାମର କିଛି ନା କିଛି ପରିଣାମ ନିଶ୍ଚୟ ଅଛି। ଏଇଟା ତୁମ ଉପରେ ନିର୍ଭର କରେ କି ତୁମେ ସେଇ କାମକୁ କ'ଣ ଭାବି କରୁଛ। ଯଦି ଆଜିର ଏଇ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ନିଶ୍ଚୟ ଦେଖିବେ।